हेलो हाय फ्रेंड्स जय जगन्नाथ जय राधे समस्त को आज मो नुआ ब्लॉग के आपण मानक समस्त को स्वागत। बृहत् नाम रत्न गीता षष्ठ अध्याय। अर्जुन उवाच अर्जुन मोइले तुम्भे शुण पीतवास कि द्रव्य छुईले जे किछि नाही दोष एकथा विचारी एबे कह चक्रपाणी तुम्भ बिनु ए सन्देह के फेड़ीब पुणी श्रीहरि बोइले माछी बिष्टारे जे बसे तहु जाई पुण देव तांक भोगे बसे निश्चिंते बसिण ताहा करई जे ग्रास एकथा गोटारे पार्थ किछि नाही दोष मंजारे जे उच्छिष्ट पदार्थ मान खाई सेहि तुंड हांडीरे भरई पुण नेई एकथा गोटारे पार्थ दोष नाही किछि एमंत बोलिण जे शास्त्र रे कही अछि निश्चिंते बसिण ताहा करई जे ग्रास एकथा गोटारे पार्थ किछि नाही दोष अछव स्त्रींक जेबे शूद्र करे आस न हरि चुंबन देले किछि नाही दोष एकत्व होइण जेबे लागिथाई तुण आड़के चांडाल थीब आड़के ब्राह्मण एकथारे अर्जुन हो किछि दोष नाही एमंत बोलिण जे शास्त्र रे अछि कही अछव हांडीरे विप्र इडी देव नीर एकत होइण जेबे लागिथब धार एथिकी अर्जुन जान दोष किछि नाही सावधान होई शुण सुभद्रार साई एक वृक्ष गोटा करे बेनी जन चढ़ी डाल करे शूद्र थीब डाल करे हाड़ी एथिरे अर्जुन वीर किछि नाही दोष श्रीमुख वचन मोर शुणी हुए तोष आबर कथाए शुण पंडुर दुलाल भूमि सज्जा करिथिब शूद्र जे चांडाल द्वादश अंगुली जे मध्यरे छाड़ थाई विचारिले दोष एथि किछि आउ नाही नाबरे शूद्र चांडाल रांधि खाऊ अन्न तहि किछि दोष नाही शुण हो अर्जुन देवता जात्रा सबे क्षेत्रे अवा छुई एकथारे अर्जुन जे किछि दोष नाही गजगंध माड़ी जेबे बसिथिब हाड़ी शूद्र ही पछरे थीब हाते एका छाड़ी एकथारे अर्जुन जे किछि नाही दोष श्रीमुख वचन मोर शुणी हुओ तोष अर्जुन बोइले प्रभु पचारई तोते पर स्त्री हरण रे पाप हुए केते एहा मोते विस्तारी कहिबा पद्मनाभ केमंत प्रकारे ताकू क्याही अछि ठाव केतेबेले दंडे ताकू जंतुपति दंडे पुण्यवंत जंतुकू केमंत करी मंडे तुम्भंकु जे उबार छई केउ कथा श्रीमुखरे कही मोर फेड़ मन व्यथा श्रीहरि बोइले पर स्त्री जदि हरि इंद्रिकी काटिण जेबे अनଳରେ भरी तेबे सीना पातक थोकाए तार जीव आवर जन्मकु तार किछि किछि थिब पर स्त्री हरणे जे चक्षु हुए अंध देह कुष्ठ व्याधि होई नाश जाई कंध एक जन्म पाप कले सते जन्म थाई कुल धर्म बुड़ाइले नाना कष्ट पाई ଯେଉଁ ଲୋକମାନେ ପର ସ୍ତ୍ରୀ ହରି ଯାନ୍ତି
କୁମ୍ଭୀପାକ ନର୍କରେ ପକାଏ ଜନ୍ତୁପତି। ଶିମିଳି ବୃକ୍ଷରେ ବାନ୍ଧି କଣ୍ଟା ଛାଟ ପିଟି। ହୁରନ ହୁରୁଣି ଘେନି ଦେହୁ ମାଂସ କାଟି। ପାପୀ ଲୋକମାନଙ୍କୁ ବୈକୁଣ୍ଠ ପୌର ମଣା। ସହଜେ ତବେନି ଚକ୍ଷୁ ହୋଇଥାଇ କଣା। କେଶାକର୍ଷ କରି ଯମଦୂତେ ଘେନି ଯାନ୍ତି। କୁମ୍ଭୀପାକ ନର୍କେ ନେଇ ତାହାକୁ ପକାନ୍ତି। ପୁଣ୍ୟବନ୍ତ ଲୋକଙ୍କୁ ଉଡ଼ାଡ଼ ନାହିଁ କିଛି। ରାଜଦାଣ୍ଡ ପ୍ରାୟ ତାକୁ ସବୁ ଦିଶୁଅଛି। ଅମୃତ ମୋଣ ହିଁ ତାକୁ ଠାବେ ଠାବ ଥାଇ। ବିଷ୍ଣୁଦୂତେ ଘେନି ଯାନ୍ତି ରଥରେ ବସାଇ। ଆଲଟ ଚାମର ତାକୁ ପଡ଼ୁଥାଇ ବାଟେ। ଶ୍ରୀହରି ଶବଦ କୌଶୁଭଇ କଣ୍ଠ ଫୁଟେ। ବିଷ୍ଣୁଦୂତମାନେ ତାକୁ ବହି ଘେନି ଯାନ୍ତି। ସିଂହାସନେ ବସାଇ ଅମର ପଦ ଦିଅନ୍ତି। ଅର୍ଜୁନ ବୋଇଲେ ପ୍ରଭୁ କହୁଅଛି ବଢ଼ି। ନାରୀ ଚୋରି କରନ୍ତି ଯେ ମନୁଷ୍ୟ ଅଗାଡ଼ି। ପର ସ୍ତ୍ରୀ ହରଣ ଯେବେ ଅପୁତ୍ରିକ କଲା। ଇହ ପର ଦୁଇ ଲୋକେ ପାପୀ ହୋଇ ମଲା। ଅପକୀର୍ତ୍ତି ଇହଲୋକ ମଲା ସଙ୍ଗେ ସରି। କୌଣସି କଥାରେ ତାକୁ ଲେଖା ତ ନ କରି। ତେଣୁ ତୁମ୍ଭ ଆଗେ ମୁଁ କହୁଛି ନନ୍ଦ ବସେ। ମଞ୍ଚପୁର ଭିତରେ ଜୀବିକା କେତେ ଅଛି। ଶ୍ରୀହରି ବୋଇଲେ ଏକ ମାନେ ଶୁଣ ବୀର। ମୋହ ପାଦ ପଦ୍ମେ ସେବା ନାହିଁଟି ଯାହାର। ସେ ଲୋକମାନଙ୍କୁ ହାଦେ ଲୋଚନେ ନ ଦେଖି। ଜୀବନ୍ତା ନ ବୋଲି ତାକୁ ମଲା ତୁଲେ ଲେଖି। ମୋର ନାମ ବ୍ରହ୍ମ ଯେହୁ ମନ ସୂତ୍ରେ ଧରି। ହୃଦ ପଦ୍ମ ମଧ୍ୟ ଜପେ ଅତି ଯତ୍ନ କରି। ସେହୁ ପ୍ରାଣୀ ବରଷେ ପଛକେ ମଞ୍ଚେ ରହୁ। ଦିନେ ମାତ୍ର ଥିଲେ ତାକୁ ସରି ନୋହେ କେହୁ। ଦେବ ଅଙ୍ଗ ଲୋକ ମୋତେ କରଇ ଭଜନା। ସେହି ଲୋକମାନଙ୍କୁ ଜୀବନ୍ତା ବୋଲି ସିନା। ଅସୁରାଦିମାନଙ୍କୁ ମୋହର ନାମ ବିଷ। କୋଟିଏ କଳପ ଥାଇ କରିବ ସେ କିସ। ଯେ ମୋହର ନାମ ପାର୍ଥ ପାରିବଟି ଘେନି। ଜାତି କୁଳ ତାହାର ନ ପୁଛି ଫାଲ୍ଗୁନି। ଯେ ବଣ ଦାନବେ ମୋର ଶତ୍ରୁ ପଣ କଲେ। ଶ୍ରୀହସ୍ତରେ ମରି ଯେ ମୁକତ ହୋଇଗଲେ। କୋପ ଭରେ ଦଣ୍ଡିବୁ ଯାହାକୁ ଯେଉଁ ଦଣ୍ଡ। ଅନ୍ତକାଳେ ପ୍ରାପତ ହୁଅଇ ସ୍ୱର୍ଗ ଖଣ୍ଡ। ନାରୀ ଚୋରି ଖୋଜ ଯେ ଛାଡ଼ିବ ତିନି କଥା। ଯହିଁ ଥିବ ତହିଁ ଥାଉ ନାହିଁ କିଛି ବ୍ୟଥା। ପାଦୁକା ମାଡ଼ିନ ନିତ୍ୟ ଭୁଞ୍ଜିଥାଇ ପାନ। ନିନ୍ଦା କରିବାକୁ କେହି ନୁହନ୍ତି ଭାଜନ। ପ୍ରୀତିରେ ହାନି ନାହିଁ କଳିରେ ନାହିଁ ଲାଭ। ମଧୁର କଥାରେ ପାର୍ଥ ଅଛି ସବୁ ଭାବ। ପାପ ତେଜି ପୁଣ୍ୟରେ ଯାହାର ମନ ଅଛି। ରାଜା ଯେ ତାହାକୁ ବୋଲି ନ ପାରଇ କିଛି। ସତ୍ୟ ଶାନ୍ତି ଦୟା କ୍ଷମା ଆଚରି ଯେ ଥାନ୍ତି। ଇହଲୋକ ମୁକତି ସେ ବୈକୁଣ୍ଠକୁ ଯାନ୍ତି। କଳି ଦ୍ୱନ୍ଦ୍ୱ କରଇ ଯେ ତାକୁ ବୋଲି ମୂଢ଼। କୋପ ସଂଘାରିଲା ଲୋକ ମୋହଠାରୁ ବଡ଼। ମୁଖରେ ମଧୁର କହି ସତ୍ୟ ଯେବେ ଭାସି। ସ୍ୱର୍ଗର ଦେବତା ମଞ୍ଚେ ବର ଦିଅନ୍ତି ଆସି। ସେହି ଭାଷା ଖର କଲେ ବିଷ ପ୍ରାୟ ମଣି। କୋମଳ କହିଲେ ଯେ ଆନନ୍ଦ ହୁଅନ୍ତି ପ୍ରାଣୀ। ଅନର୍ଥରେ ଯଶ ନାହିଁ ରୋଗ ରୂପ ନାଶ। ବରଷ କାଳରେ ସେ କରନ୍ତି ପରିବାସ। ସଂଗ୍ରାମେ କୂଟ ବିଚାରି ନାଶେ ଯେଉଁ ଜନ। ଏତେ ଲୋକ ଦୁଃଖ ପାନ୍ତି ଶୁଣ ହୋ ଅର୍ଜୁନ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ହେ ଗୋସାଇ।
ତପନ କରିବ ମନେ ପଚାରୁଛି ମୁହିଁ। ଅଶେଷ ବ୍ରହ୍ମାଣ୍ଡ ତୁମ୍ଭେ ଗର୍ଭଗତେ ଭର। କୋପଛାର ଗୋଟାକୁ ତ ସଂହାର ନ କର। ଶ୍ରୀହରି ବୋଇଲେ ଯାହା ପଚାରିଲୁ ମତେ, ଏଥିର ପ୍ରସ୍ତାବ କଥା କହିଦେବ ତୋତେ। ପଞ୍ଚଭୂତ ଘେନିଣ 25 ପ୍ରକୃତି, ଆୟୁଷ ତୁଟିଲେ ସେହୁଁ ନାଶ ପାଇଯାନ୍ତି। ଅଶେଷ ବ୍ରହ୍ମାଣ୍ଡ ମୁଁ ଗର୍ଭରେ ଅଛି ଧରି, କୋପ ପ୍ରକୃତି କି ପାର୍ଥ ସଂହାରି ନ ପାରି। ତେଣୁ କରି ଯେଉଁ ଲୋକ ସଂଘରଇ ତମ, ସେ ପୁରୁଷ ମାନଙ୍କୁ ଯେ ବୋଲଇ ଉତ୍ତମ। ପ୍ରକୃତି ନିବାରି ଯେଭେ ଧୈର୍ଯ୍ୟ ଧଇଲା, ସେ କଥା ହିଁ ଆମ୍ଭଠାରେ ଅଧିକ ହୋଇଲା। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣିମା ଶ୍ରୀପତି, କେମନ୍ତ ପ୍ରକାରେ ସେ ଯେ 25 ପ୍ରକୃତି। ଭିନ୍ନ ଭିନ୍ନ କରିଣ ବୁଝାଇ ମତେ କହ, ଶୁଣି କରି ଅଳ୍ପ ହସିଲେ ନନ୍ଦ ପୁଅ। ଶ୍ରୀହରି ବୋଇଲେ ଏକ ମନେ ଶୁଣ ବୀର, ଗୁପତ ଶାସ୍ତ୍ର ଏହୁଁ ଯେ ଗୁରୁର ଭଣ୍ଡାର। ଏ କଥା ଗୋଟାକୁ ଯେବେ ବଳିଲା ହୋ ଚିତ୍ତ, ବୁଝାଇ କହିବା ତୁ ହୋ ଶୁଣ ବୀର ପାର୍ଥ। ପୃଥିବୀ ଯେ ଆପ ତେଜ ପବନ ଆକାଶ, ଦେହରେ ଭୂତ ପ୍ରକୃତି ହୁଅଇ 25। ସେହି ଭାବେ ତୋର ଆଗେ କହିଦେବା ବାବୁ, ଯାହାର ଯେତେକ ନାମ ବୁଝାଇବା ସବୁ। ପୃଥିବୀ ମଞ୍ଚ ପ୍ରକୃତି ପୀର ପାର୍ଥ ଶୁଣ, ହାଡ଼ ମଜ୍ଜା ଚର୍ମ ରୋଗ ମାଉସ ପ୍ରମାଣ। ଏମନ୍ତ ପ୍ରକାରେ ଶୁଣ ସେହୁ ପଞ୍ଚ କଥା, ଦେହ ଘେନି କରି ଯାହା ଲହିଛି ବିଧାତା। ଆଗ ପଞ୍ଚ ପ୍ରକୃତି କହିବା ଏବେ ଶୁଣ, ରକ୍ତ ଝାଳ ମଳମୂତ୍ର ବୀର୍ଯ୍ୟ ଏ ଭିଆଣ। ଏମନ୍ତ ପ୍ରକାରେ ପାର୍ଥ ଆଚାର ପ୍ରକୃତି, ଏକଥା ଶୁଣିଣ ତୋର ମନ ହେଉ ଶାନ୍ତି। କ୍ଷୁଧା ତୃଷ୍ଣା ନିଦ୍ରା ଯେତେ 3 ଗୋଟି ପାର୍ଥ, ତପତ ଶୀତଳ ଏହି ବେନି ହୋଏ ଜାତ। ତେଜର ପ୍ରକୃତି ଏ ଯେ ଶୁଣ ସବ୍ୟସାଚୀ, ବାୟୁର ଭିତରେ ପୁଣ 5 ଜଣ ଅଛି। ପବନ ଚଞ୍ଚଳ ଚଳ ସହଜକୁ ଭରି, ଥିର ହୋଇ 5ରେ ଏହାକୁ ଥୟ କରି। ବାୟୁର ସମ୍ଭବ ଏ 5 ହେ ସିନା ବାବୁ, ଆକାଶରେ ମୂର୍ତ୍ତି ଏବେ କହିଦେବା ସବୁ। ଲୋଭ ମୋହ କାମ କ୍ରୋଧ ମାୟା ସବୁ ଘେନି, ଆକାଶର ଏ 5 ଅଟଇ ଫାଲ୍ଗୁନି। 25 ପ୍ରକୃତି ପଞ୍ଚ ଭିତରୁଟି ଜାତ, ଶୁଣି କରି ହରଷ ହୋଇଲୁ ଟିକି ପାର୍ଥ। ଅର୍ଜୁନ ବୋଇଲେ ପ୍ରଭୁ ପାଇଲି ପରତେ, ତୁମ୍ଭେ ନ କହିଲେ ଏହା କେ କହନ୍ତା ମତେ। ଜ୍ଞାନବନ୍ତ ହୋଇଲି ଶ୍ରୀମୁଖ ଆଜ୍ଞା ପାଇ, ତେଣୁ କରି ତୁମ୍ଭଙ୍କୁ ମୁଁ ପୁଛିଲି ଗୋସାଇଁ। ପ୍ରାଣର ବଲ୍ଲଭେ ମୋର ଲକ୍ଷ୍ମୀଙ୍କର ନାହା, ନାମ ରତ୍ନ ଗୀତାରେ କହିଲ ମତେ ଏହା। ହୃଦ ପଦ୍ମ ମଧ୍ୟରେ ଯେ ନ ଥୋଇଲା ମାୟା, ଭୃତ୍ୟ ଜନ ମାନଙ୍କୁ ତୁମ୍ଭର ବଡ଼ ଦୟା। ଆବର କଥାଏ ମୋର ଶୁଣିମା ଶ୍ରୀହରି, ପଞ୍ଚଭୂତ ପ୍ରକୃତି କହିଲ ଶେଷ କରି। ଏ ଦେହରେ ଅଛଇ ଯେ ଷଡ଼ଚକ୍ର ମୁଖ, କେଉଁ ଚକ୍ରେ କେତେ ବର୍ଣ୍ଣ କହ ପଦ୍ମ ମୁଖ। ତେଣୁ କରି ଏକଥା ମୁଁ ପଚାରୁଛି ତୋତେ, ଦେବଦେବୀ ସହିତେ କହିବା ପ୍ରଭୁ ମତେ। ଶ୍ରୀହରି ବୋଇଲେ କିମ୍ପା ନ କହିବା ପାର୍ଥ, ଯେଉଁ କଥା ଶୁଣିଲେ ଜାଣିବୁ ବେଦ ଅର୍ଥ। ମୂଳ କମଳରେ 4 ବେଦ ଫାଲ୍ଗୁନି, ବକ୍ରତୁଣ୍ଡ ଗଣପତି କୁଣ୍ଡଲିକି ଘେନି। ଷଡ଼ଯେ ପାଖୁଡ଼ା ଲିଙ୍ଗ କମଳର ମୂଳେ,
कामेश्वर देव कामाक्षी घेनिन कोले मझीपुर नाभिचक्रे अटे 10 दल लक्ष्मी की घेनिण तहि विजयादि मूल उदय कमल जे 12 चक्र चिन्हि पार्वती की घेनि कोले विजय ईशान कंठर मूलरे जे 16 दल वन पवन को घेनि जीव आत्मार जे स्थान ललाट पटरे पार्थ बेनी दल एका परमात्मा निरंजन आदि शक्ति लेखा सिद्धिरस्तु चारि वर्ण तथिर उपर 50 ବାହାରଟି ଏ 4 ଅକ୍ଷର ତଥି ପରେ 16 ଆଧାରେ ବ୍ରହ୍ମ ଜ୍ଞାନ ଅବିନାଶୀ ଅବ୍ୟକ୍ତ ଯେ ଅଟଇ ଅର୍ଜୁନ ଶୁଣି କରି ଅର୍ଜୁନ ହୋଇଲେ କୃତ କୃତ୍ୟ ପାଦେ ପଡ଼ି ମସ୍ତକରେ ଯୋଡ଼ିବେନି ହସ୍ତ 25 ପ୍ରକୃତି ଯେ 50 ଦଳ କଥା कृष्णदास भणिले नामरत्न गीता इति श्री नामरत्न गीतायां श्रीहरि अर्जुने संवादे ना साहु खादक द्रव्य दोष विचारणे पर स्त्री हरण प्रापव प्रस्तावे पादपद्म भजन विचारणे नाम 6 अध्यायः।